ପାରାଦ୍ୱୀପ ପୌରପରିଷଦର 6 ନମ୍ବର ୱାର୍ଡ ଉପନିର୍ବାଚନ ଲାଗି ଚାଲିଛି ମତଦାନ। ଆଜି ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଛି, ଏହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏହି ୱାର୍ଡ ପାଇଁ ମୋଟ 1688 ଭୋଟର ଥିବାବେଳେ ମତଦାନ ପାଇଁ 2ଟି ବୁଥ୍ କରାଯାଇଛି। ସେହିଭଳି ଶାନ୍ତି ଶୃଙ୍ଖଳା ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 6ନମ୍ବର ୱାର୍ଡ ପାଇଁ ଉପନିର୍ବାଚନରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହେଉଛି। ପୂର୍ବରୁ ଏହି ୱାର୍ଡ ବିଜେଡି ଦଖଲରେ ଥିଲା। ଗତ ମେ 30 ତାରିଖରେ କାଉନ୍ସିଲର ମଞ୍ଜୁଲତା ଜେନାଙ୍କର ମୃତ୍ୟୁ ପରେ ଏଠାରେ ଉପନିର୍ବାଚନ କରାଯାଉଛି।